ଝାରସୁଗୁଡ଼ା ଗୁରୁବାର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆହ୍ୱାନୀମାନଙ୍କ ଦାଖଲ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ ତିନି ଦଳ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି। ଏବେ ଝାରସୁଗୁଡ଼ାରେ ନିର୍ବାଚନ ମତଦାନ କମ୍ପୁଛି। ଏହି ସମୟରେ ଆଗମାଟି ପରେ ପାର୍ଟି ନାରା ଦେଇ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ କଳରେ ପକାଇବାକୁ ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର। ସରକାରଙ୍କ ତରଫରୁ ଅନେକ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯାଇ ସାରିଲାଣି। ଆଉ ଏବେ ପୁଣି ଥରେ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବାରୁ ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅନେକ ବ୍ୟାଙ୍କ ଏବଂ କମ୍ପାନୀକୁ ପ୍ରାଇଭେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜୋରସୋର କାମ ହେଉଛି। ଯଦିଓ ସରକାରୀ କର୍ମଚାରୀ ଏହାର ବିରୋଧ କରୁଛନ୍ତି, ସେହିପରି ଏହାରି ମଧ୍ୟରେ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରଜ୍ଞଙ୍କ କହିବା କଥା ଯେ ସରକାରଙ୍କୁ ଭାରତୀୟ ଷ୍ଟେଟ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ସମସ୍ତ ସରକାରୀ ବ୍ୟାଙ୍କକୁ ପ୍ରାଇଭେଟ ହସ୍ତାନ୍ତର କରିଦେବା ଉଚିତ। ଏହା ବ୍ୟତୀତ ନୀତି ଆୟୋଗ ଜଣାଇଛି ଯେ ଦେଶର 6ଟି ସରକାରୀ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବ ନାହିଁ। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ସ୍ଲିପ୍ରେ କୁହାଯାଇଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ, କାନାରା ବ୍ୟାଙ୍କ, ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ଏବଂ ଇଣ୍ଡିଆନ ବ୍ୟାଙ୍କକୁ ସରକାର ପ୍ରାଇଭେଟାଇଜେସନ କରିବେ ନାହିଁ। ସରକାର ଜଣାଇଛନ୍ତି ଯେ ଏହି 6 ବ୍ୟାଙ୍କକୁ ପ୍ରାଇଭେଟ କରାଯିବ ନାହିଁ। ସରକାରୀ ଅଫିସରଠାରୁ ମିଳିଥିବା ସୂଚନା ମୁତାବକ ଯେଉଁ ବି ସରକାରୀ ବ୍ୟାଙ୍କ କନସଲ୍ଟେସନ ଅଂଶୀଦାର ଥିଲା, ସେହି ସମସ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ଠାରୁ ଦୂରେଇ ରଖାଯାଉଛି। ଆପଣଙ୍କୁ ଜଣାଇବାକୁ ଚାହୁଁବୁ ଯେ ସରକାରଙ୍କ ତରଫରୁ ଅଗଷ୍ଟ 2019ରେ 4ଟି ବ୍ୟାଙ୍କକୁ ମର୍ଜର କରାଯାଇଥିଲା, ଯାହା ପରେ ଦେଶରେ ସରକାରୀ ବ୍ୟାଙ୍କର ସଂଖ୍ୟା 27ରୁ ହ୍ରାସ ପାଇ 12ରେ ରହିଛି। ଯଦିଓ ଏହି ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରିବା ବିଷୟରେ ଏବେ ସୁଦ୍ଧା କୌଣସି ବି ପ୍ଲାନିଂ ହୋଇନାହିଁ, ଅର୍ଥ ମନ୍ତ୍ରାଳୟ ନିଜ ରାୟ ଶୁଣାଇ କହିଛନ୍ତି ଏହି ସମସ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ଠାରୁ ବାହାରେ ରଖାଯାଇଛି। ଅର୍ଥମନ୍ତ୍ରୀ ଗତ ବର୍ଷ ବଜେଟରେ ଘୋଷଣା କରିଥିଲେ ଯେ ଆଇଡିବିଆଇ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବ। ସରକାର ଏହି ବ୍ୟାଙ୍କରେ ନିଜ ଅଂଶୀଦାରକୁ ବିକ୍ରୟ କରିବା ପାଇଁ ପ୍ଲାନ୍ କହିଛନ୍ତି। ଏହାକୁ ନେଇ ପ୍ରଶାସନ ବି ଆଗକୁ ମଧ୍ୟ ବଢ଼ାଇଛି। ପରବର୍ତ୍ତୀ ଖବର। ବନ୍ଦୀମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ପେନସନ ରୁଲ 2008ରେ ସଂଶୋଧନ କରାଯାଇଛି,
ରାଜନୀତି ବନ୍ଦୀମାନେ ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଏହି ଭତ୍ତା ପାଇପାରିବେ। ସେମାନଙ୍କ ପାଇଁ ରୁଲ୍ସ 6 ଓ 24ର ଆବଶ୍ୟକ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସଂଶୋଧନ ନିୟମରେ କୁହାଯାଇଛି। ସେଣ୍ଟ୍ରାଲ ଅଫ୍ ଇଣ୍ଟରନାଲ ସିକ୍ୟୁରିଟି ଆଇନ ସମୀକ୍ଷାରେ ଓଡ଼ିଶାରେ କେତେ ଜଣ ଗିରଫ ହୋଇଥିଲେ? ରାଜ୍ୟ ସରକାର ପାଖରେ ଏ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ନିକଟରେ ରାଜ୍ୟ ସରକାର ହାଇକୋର୍ଟରେ ଏ ସମ୍ପର୍କିତ ସତ୍ୟପାଠ ଦାଖଲ କରିଥିଲେ। ଏପରି ସେମାନଙ୍କୁ ଅର୍ଥ ସହାୟତା ପ୍ରଦାନ କରିବା ପାଇଁ